ନମସ୍କାର friends, real switch motivational YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବିଫଳତାରୁ କିପରି ସଫଳତା ପ୍ରାପ୍ତି ହେବା ଏବଂ ଭାରତ ଇତିହାସରେ ଏହାର ତଥ୍ୟ ବିଷୟରେ କିଛି ଆଲୋଚନା କରିବା। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୀବନ ସଂଗ୍ରାମରେ ବିଜୟ ହେବାକୁ ହେଲେ ମନୁଷ୍ୟକୁ ନିରନ୍ତର ଚେଷ୍ଟା କରିବାକୁ ହେବ। ଉଦ୍ଦେଶ୍ୟର ଚରିତାର୍ଥ କରିବା ଯେପରି କଷ୍ଟଦାୟକ, ସେହିପରି ତାହାକୁ ପରିତ୍ୟାଗ କରିବା ମଧ୍ୟ ଉଚିତ ନୁହେଁ। ଏଥିପାଇଁ ସାହସ ଓ ବିଜୟ ଲାଭର ଅଦମ୍ୟ ଅଭିଳାଷ ଦରକାର। ପରାଜୟକୁ ସ୍ୱୀକାର କରିନେବା ଅପେକ୍ଷା ମୃତ୍ୟୁକୁ ବରଂ ବରଣ କରିନେବା ବାଞ୍ଛନୀୟ। ସକଳ ପ୍ରକାର ପରାଜୟ ଗ୍ଲାନି ସତ୍ତ୍ୱେ ଆମକୁ ବିଶ୍ୱାସ ରଖିବାକୁ ହେବ ଯେ ଦିନେ ନା ଦିନେ ଆମେ ବିଜୟୀ ହେବା। ଇତିହାସରେ ଏହାର ଦୃଷ୍ଟାନ୍ତ ରହିଛି। ସ୍କଟଲାଣ୍ଡର ଜଣେ ରାଜା ପରାଜିତ ହୋଇ ମଧ୍ୟ ବୁଢ଼ିଆଣୀଠାରୁ ଶିକ୍ଷା ଲାଭ କରି ପୁନର୍ବାର ଯୁଦ୍ଧ କରିଛନ୍ତି ଏବଂ ସେ ବିଜୟୀ ହୋଇଛନ୍ତି। ମଣିଷ ବଞ୍ଚିବାକୁ ହୁଏତ ତାହାର ଆଦର୍ଶ ଓ ଉଦ୍ଦେଶ୍ୟକୁ ନେଇ। ଉଦ୍ଦେଶ୍ୟ ମହତ ହେଲେ ବିଜୟ ନିଶ୍ଚିତ। ଦିନେ ନା ଦିନେ ସତ୍ୟର ବିଜୟ ହୋଇଥାଏ। ପାଣ୍ଡବମାନେ ପରାଜୟ ସତ୍ତ୍ୱେ ଗ୍ଲାନିରେ ଭାଙ୍ଗି ଯାଇନାହାନ୍ତି। ଜୀବନରେ ସକଳ ଯନ୍ତ୍ରଣାକୁ ବରଣ କରି ନେଇଛନ୍ତି ଓ ଶେଷରେ ସେମାନେ ବିଜୟୀ ହୋଇଛନ୍ତି। ପରାଜୟ ମଧ୍ୟରେ ବି ଜ୍ୟୋତି ଫୁଟି ଉଠେ, ମୃତ୍ୟୁ ମଧ୍ୟରେ ବି ବୀରତ୍ୱ ଭାବ ପ୍ରକାଶ ପାଏ। ଭାରତ ଇତିହାସରେ ରଣା ପ୍ରତାପ ପରାଜୟ ଘୋର ଦୁର୍ଦ୍ଦଶା ଭିତରେ ମଧ୍ୟ ଦୀପ୍ତିମାନ ହୋଇ ରହିଛନ୍ତି। ପରାଜୟରେ ମଧ୍ୟ ରାଜା ପୁରୁଙ୍କର ବ୍ୟକ୍ତିତ୍ୱ ଫୁଟି ଉଠିଛି। ବହୁ ଦୁଃଖ କଷ୍ଟରେ ଭାରତୀୟ ମୁକ୍ତି ସଂଗ୍ରାମ ସାର୍ଥକ ହୋଇଛି। ଫ୍ରେଣ୍ଡସ୍, ଏହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।